ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁରେଶ କୁମାର ମୁଦୁଲି, ସହକାରୀ ଶିକ୍ଷକ, ବାହାଣା ପ୍ରାଥମିକ ବିଦ୍ୟାଳୟ, ନିଆଳି, କଟକ। ଆମେ ଚକୋଲେଟ୍ ଆପ୍ ପାଇଁ ଆବଶ୍ୟକ ହେଉଥିବା ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ, ପିଲାମାନଙ୍କୁ ପଢ଼ାଇବା ପାଇଁ ମୁଁ ଗୋଟେ ଟପିକ୍ ନିର୍ଣ୍ଣୟ କରିଛି। ସେ ହେଉଛି ପରିସୀମା ମାପିବା। ଚତୁର୍ଥ ଜଣ ପିଲାଙ୍କ ପାଇଁ ଆମେ ଜାଣିବା ପାଇଁ ମୁଁ ପିଲାମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଏଇ ଗୋଟେ କ୍ଷେତ୍ର, ଏ କ୍ଷେତ୍ରର କ, ଖ, ଗ, ଘ, ଏଇ ଯେଉଁ କ୍ଷେତ୍ର, ଏଇ କ୍ଷେତ୍ରର ପରିସୀମା ପିଲାମାନଙ୍କୁ ମାପିବେ। ମୁଁ କହିବି କରୁ ଖ, ଖରୁ ଗ, ଗରୁ ଘ ଆଉ ଘରୁ କ। ଏଇ ଆମେ କରୁ ଆରମ୍ଭ କରିକି ଏଇ ଘ ପୁଣି କ ପର୍ଯ୍ୟନ୍ତ ଫେରି ଆସିବା ପାଇଁକି କେତେ ଦୂରତା ଅତିକ୍ରମ କରିବା? ପ୍ରଥମେ କ'ଣ କରିବା ପିଲାମାନେ? କରୁ ଖ ଦୂରତା ମାପିବା, ଖରୁ ଗ ଦୂରତା ମାପିବା, ଗରୁ ଘ ଦୂରତା ମାପିବା, ଘରୁ କ ଦୂରତା ମାପିବା। ଅର୍ଥାତ୍ ଏଇ ଚାରି ପାର୍ଶ୍ୱର ଦୈର୍ଘ୍ୟକୁ ମାପିଲା ପରେ ଯେତେ ହେଲା, ତାକୁ ଆମେ ଉକ୍ତ କ୍ଷେତ୍ରର ପରିସୀମା। ସଂକ୍ଷେପରେ କହିଲେ, ପରିସୀମା କହିଲେ କୌଣସି କ୍ଷେତ୍ରର ଚାରିପାଖର ଦୈର୍ଘ୍ୟର ମାପକୁ ଆମେ ଉକ୍ତ କ୍ଷେତ୍ରର ପରିସୀମା କହିବା। ଧର, ଯୋଉଠି ପୋଖରୀର ହୁଡ଼ାରେ ଆମେ ଚାରିପାଖ ଯୋଉ ବୁଲି ଆସିବା, ତାହା ହିଁ ପରିସୀମା। ତେଣୁ ଏଇ କ୍ଷେତ୍ରରେ ମନେ ସେ ଆଉ ଗୋଟେ ଏଇ କ୍ଷେତ୍ର ମୁଁ ଯୋଉ ପୂର୍ବରୁ କହିଥିଲି, ଏଇ କ୍ଷେତ୍ରର ଦୈର୍ଘ୍ୟ ମନେକର ଯୋଉଟା 10 ମିଟର, ଏଇଟା 7 ମିଟର, ଏଇଟା 10 ମିଟର, ଏଇଟା 7 ମିଟର। ମୋଟ ହେଲେ 10 7 17, ଇଏ 10 7 17, ସମୁଦାୟ 34 ମିଟର ହେଉଛି ପରିସୀମା। ଏବେ ଆମେ ଅନ୍ୟାନ୍ୟ ପ୍ରଶ୍ନର ପରିସୀମା ନିର୍ଣ୍ଣୟ କରିବା।